ବିଜେଡି ଶାସନରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ନାଁରେ ମହା କେଳେଙ୍କାରୀ। ଗଜପତି ଜିଲ୍ଲାରେ ପଡ଼ିଆ ତିଆରି, ଜିମ୍ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଚଳୁ। ଖେଳକୁଦ ବଦଳରେ ସଭା ସମିତି ପାଇଁ ବ୍ୟବହାର ହେଉଛି ଷ୍ଟାଡିୟମ। ଅଧିକାଂଶ ସମୟ ମଦୁଆଙ୍କ ଆଡ୍ଡାସ୍ଥଳୀ ଖେଳ ପଡ଼ିଆ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡି ସହରରେ ଥିବା ଗଜପତି ଷ୍ଟାଡିୟମର ଚିତ୍ର। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଏଠାକୁ ଅଭ୍ୟାସ କରିବାକୁ ଆସନ୍ତି ଖେଳାଳି, ପ୍ରାତଃ ଭ୍ରମଣରେ ଆସନ୍ତି ବରିଷ୍ଠ ନାଗରିକ। ଏହି ଖେଳ ପଡ଼ିଆରେ କେବେ ଘାସ ପକାଇବା ନାଁରେ ତ କେବେ ମାଟି ପକାଇ ସମତଳ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହୋଇଛି। 2022 ମସିହାରେ 20 ଲକ୍ଷ ଟଙ୍କା ଉଠାଯାଇଛି। ଦେଖନ୍ତୁ ଏ ପଡ଼ିଆର ଅବସ୍ଥା। ସହରରେ ଥିବା ଏହି ଏସ୍କେସିଜି କଲେଜ ଖେଳ ପଡ଼ିଆରେ ବି ଘାସ ପକାଇବା ଏବଂ ଜିମ୍ ସାମଗ୍ରୀ ଲଗାଇବା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି, କିନ୍ତୁ ପଡ଼ିଆରେ ଘାସର ଚିହ୍ନ ବର୍ଣ୍ଣ ନାହିଁ। ଟିକିଏ ବର୍ଷା ହେଲେ ଖେଳକୁଦ ଦୂରର କଥା, ପ୍ରାତଃ ଭ୍ରମଣ କରିବା ବି କଷ୍ଟକର। ଖେଳାଳିଙ୍କ ପାଇଁ କମ୍, ସରକାରୀ ସଭା ସମିତିରେ ଅଧିକ ହେଉଛି ଏ ପଡ଼ିଆ। ସନ୍ଧ୍ୟା ନଇବା ମାତ୍ରେ ଗଜପତି ଷ୍ଟାଡିୟମରେ ପସରା ମେଳାଇ ବସୁଛନ୍ତି ମଦୁଆ। ସେ ବର୍ତ୍ତମାନ ଗଜପତି ଜିଲ୍ଲାରେ ଏକମାତ୍ର ପଡ଼ିଆ ଅଛି ଆମର ଷ୍ଟାଡିୟମ। ସେ ପଡ଼ିଆରେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ବା ନନ୍ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷରେ 5ରୁ 6 ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ହେଉଛି। କାର୍ଯ୍ୟକ୍ରମ ଭିତରେ ଯେଉଁ ବ୍ୟାରିକେଡ୍ ବାନ୍ଧୁଛନ୍ତି, ବାଉଁଶର ବ୍ୟାରିକେଡ୍ ବାନ୍ଧୁଛନ୍ତି, ସେଥିରେ ଯେଉଁ କଣ୍ଟା ଫଣ୍ଟା ରହୁଛି, କାର୍ଯ୍ୟକ୍ରମ ସରିଲା ପରେ ସେ କଣ୍ଟା ସବୁ ଗ୍ରାଉଣ୍ଡରେ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଅନ୍ୟ ପିଲାମାନେ ଯେଉଁମାନେ ଖେଳିବାକୁ ଆସୁଛନ୍ତି ସେମାନେ ଇଞ୍ଜୁର୍ ହେଉଛନ୍ତି। ଦୀର୍ଘ 20 ବର୍ଷ ହେଲା ଗ୍ରାଉଣ୍ଡର କୌଣସି ପ୍ରକାର ଉନ୍ନତି ହୋଇପାରୁନି, ଯେଉଁ ମାତ୍ରାରେ ଦରକାର ଅଛି ସେଇ ମାତ୍ରାର ଉନ୍ନତି ହୋଇପାରୁନି। ଗ୍ରାଉଣ୍ଡର ଅବସ୍ଥା ହୀନବସ୍ଥାଠୁ ଆହୁରି ଖରାପ ଅଛି। ଗ୍ରାଉଣ୍ଡ ଆମେ ଖେଳିବା ପାଇଁ କିନ୍ତୁ ଆସୁଛୁ, କିନ୍ତୁ ଖେଳିବା ଲାୟକ ନୁହଁ ଗ୍ରାଉଣ୍ଡ। ଖେଳିକି ଡେଲି ଆମେ ଗଲାବେଳେ ଡେଲି କାର୍ ନହେଲେ କାହାର ଗୋଟେ ଗୋଡ଼ରେ କଣ୍ଟା ଗୋଟେ ପଶେ, କାହାର କଣ୍ଟା ପଶେ, କାହାର କେଉଁଦିନ କ'ଣ ଗୋଡ଼ରେ ମାଡ଼ ହୁଏ କିଛି ଜଣାପଡ଼ିନି। ବାହାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଗ୍ରାଉଣ୍ଡର ଯେଉଁ ପରିସ୍ଥିତି ଅଛି ତାକୁ ଯଦି ଆମେ ଏଇଟା କମ୍ପାରିଜନ୍ କରିବା, ଏଇଟା ଗାଈ ଗୁହାଳଠୁ ବି କମ୍ ନୁହେଁ। ସବୁବେଳେ ତ ଏଇଠି ମଦୁଆ ଗୁଡ଼ାକ ଆସିକି ଏଇଠି ଡ୍ରିଙ୍କ କରନ୍ତି, ଆଉ ରାତିବେଳା ଏଇଠି ସିକ୍ୟୁରିଟି ଗାର୍ଡ କିଏ ନାହିଁ। ଗ୍ରାଉଣ୍ଡର ସିକ୍ୟୁରିଟି ପାଇଁ କିଛି ବି ସମାଧାନ ହେଇନି ଆଜି ଯାଏଁ। କେବଳ 2 ପଡ଼ିଆ ନୁହେଁ, ଜିଲ୍ଲାର 7ଟି ବ୍ଲକରେ ଏମିତି କ୍ରୀଡ଼ାର ବିକାଶ ନାଁରେ ହୋଇଛି କେଳେଙ୍କାରୀ। ଆର୍ ଉଦୟଗିରି, ମୋହନା, ଗୁମା, ନୂଆଗଡ଼, ରାୟଗଡ଼, ଗୋଷାଣୀ, କାଶୀନଗର ବ୍ଲକର ମିନି ଷ୍ଟାଡିୟମ ବା ଖେଳ ପଡ଼ିଆ ସବୁଠି 10 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହୋଇଥିବା ଦର୍ଶାଇ ଟଙ୍କା ଉଠାଯାଇଛି। କିନ୍ତୁ ଅଫିସରଙ୍କ ସହ ସଲା ସୁତୁରାରେ ବିଜେଡି ନେତାମାନେ ମାଲାମାଲ ହୋଇଛନ୍ତି। ଗଜପତି ଜିଲ୍ଲାର ଗୋଟିଏ ମାତ୍ର ବୃହତ ଷ୍ଟାଡିୟମ, ଗଜପତି ଷ୍ଟାଡିୟମ ପାଇଁ ବହୁ ବର୍ଷ ବହୁ ଟଙ୍କା ସରକାରଙ୍କ ଅନୁଦାନରୁ ଆସିଲେ ମଧ୍ୟ ଉକ୍ତ ପଇସା କୌଣସି କାର୍ଯ୍ୟରେ ଉପଯୋଗୀ ହୋଇପାରୁନାହିଁ। ଆଜି ପର୍ଯ୍ୟନ୍ତ ଷ୍ଟାଡିୟମର ଉନ୍ନତିକରଣ କିମ୍ବା ଷ୍ଟାଡିୟମକୁ ପିଲାମାନଙ୍କର ଖେଳ ଉପଯୋଗୀ କରିବା କିମ୍ବା ଷ୍ଟାଡିୟମର ସୁରକ୍ଷା କିମ୍ବା ଷ୍ଟାଡିୟମର ବିଦ୍ୟୁତକରଣ କରିବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ହୋଇପାରିଲା ନାହିଁ, ଯଦ୍ୱାରା କି ଗଜପତି ଷ୍ଟାଡିୟମଟି ଅସାଧୁ ଲୋକମାନଙ୍କର ଚରାସ୍ଥଳ ହୋଇପଡ଼ିଛି। ନବୀନଙ୍କ ଶାସନରେ କ୍ରୀଡ଼ାର ବିକାଶ ନାଁରେ କେମିତି ହେଉଥିଲା ବଡ଼ ଘୋଟାଲା, ତାର ବଡ଼ ପ୍ରମାଣ ହେଉଛି ଗଜପତିରେ ଷ୍ଟାଡିୟମ। ଏବେ ବିଜେପି ସରକାର କ୍ରୀଡ଼ା ଦୁର୍ନୀତିର ତଦନ୍ତ କରି ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।